ମୋ ନାଁ ଗାମାରେ ମିଲ ସିଂ ଏପେ ମୁଁ ସମାଜସେବୀ। ଯାହା ଯୋଉ ଧର୍ମାନ୍ତରୀକରଣ ହଉଛି କିମ୍ବା ଆଦିବାସୀ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯାହା ମୋର ଦୃଷ୍ଟିକୋଣରେ କିମ୍ବା ମୁଁ ଯାହା ଅନୁଭବ କରିଛି, ମୁଁ ଦେଖିଛି ଯେ ଗ୍ରାମାଞ୍ଚଳରେ ଆଦିବାସୀ ଲୋକମାନେ ବେଶୀ ଧର୍ମାନ୍ତରୀକରଣ ହଉଛନ୍ତି। ଯେ ଆମେ ଖ୍ରୀଷ୍ଟାନ ଧର୍ମ କହୁଛନ୍ତି, ଖ୍ରୀଷ୍ଟ ଧର୍ମ କହୁଛନ୍ତି। ଅନେକ ସମୟରେ ଏହି ପ୍ରସଙ୍ଗକୁ ନେଇକି ଗଣମାଧ୍ୟମରେ ଅନେକ ପ୍ରକାର କଥା କୁହାଯାଏ ଏବଂ ଅନେକ ପ୍ରକାର କଥା ମଧ୍ୟ ଲେଖାଯାଏ। କିନ୍ତୁ ଆମେମାନେ ପ୍ରସଙ୍ଗକୁ ବୁଝିବା, ଗୋଟେ ଗରିବ ଲୋକଟେ ଯେତେବେଳେ ତା ପାଖକୁ ପ୍ରଶାସନ ପହଞ୍ଚୁନାହିଁ, ଯେତେବେଳେ ସେ ଭୋକରେ ରହୁଛି, ଶୋଷରେ ରହୁଛି ଏବଂ ଯେତେବେଳେ ସେ ଦାରିଦ୍ର୍ୟତା ମଧ୍ୟରେ କାଳାତିପାତ କରୁଛି ଏବଂ ସେ ଯୋଉ ଅଭାବ ଅସୁବିଧାରେ ଯେତେବେଳେ ଗୋଟେ ପଶୁ ଭଳିଆ ଘୁଷୁରି ଭଳିଆ ସେ ଜୀବନ ଯାପନ କରୁଛି, ସେଇ ସମୟରେ ତାକୁ କିଛି ଗୋଟେ ସାହାଯ୍ୟର ଆବଶ୍ୟକତା ରହୁଛି। ଯେତେ ସାହାଯ୍ୟର ଆବଶ୍ୟକତା ରହୁଛି, ସେଇ ସମୟରେ ମିଶନାରୀ ମାନେ କଣ କରୁଛନ୍ତି, ସେମାନେ ଆଦିବାସୀ ଅଞ୍ଚଳକୁ ଯାଇକି ସେଇ ଜାଗାରେ ସେମାନେ ଶିକ୍ଷାନୁଷ୍ଠାନ ଗୁଡାକ ସେମାନେ ସେଠାରେ ସ୍ଥାପନ କରିଛନ୍ତି ଏବଂ ସେଠିକାର ଯୋଉ ଅବହେଳିତ ନିଷ୍ପେଷିତ ଆଦିବାସୀ ଲୋକମାନଙ୍କୁ ସେମାନେ ସେଠି ମାଗଣା ଶିକ୍ଷା ଦଉଛନ୍ତି ଏବଂ ସେମାନଙ୍କୁ ମାଗଣା ଖାଦ୍ୟ ଦଉଛନ୍ତି ଏବଂ 15-20 ବର୍ଷ ପରେ କିମ୍ବା 2-3 ଦଶନ୍ଧି ପରେ ସମୟ କ୍ରମେ ସେମାନଙ୍କର ଶିକ୍ଷାଗତ ଜୀବନରେ ଏବଂ ସାମାଜିକ ଜୀବନରେ ଏବଂ ଯାହା ତାଙ୍କର ଓଭରঅଲ୍ ଡେଭଲପମେଣ୍ଟ ହଉଛି ଏବଂ ସେମାନେ ସେ ସଂସ୍ଥା ସହିତ ସେମାନେ ଅନୁବନ୍ଧିତ ହେଇକି ରହୁଛନ୍ତି କିମ୍ବା ସଂଶ୍ଳିଷ୍ଟ ହେଇକି ରହୁଛନ୍ତି। ଏଇ କଥାଟାକୁ କେବଳ ଯାହା କୁହାଯାଉଛି ଧର୍ମାନ୍ତରୀକରଣ। କିନ୍ତୁ ଏଇଠି ଆମେ ମାନେ ଦେଖିବା, ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଇଛି, କେବଳ ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ଆଗରୁ ଏଠି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ସେତିକି ସୁଦୃଢ଼ ନଥିଲା। ଯେ ଆପଣମାନେ ମଧ୍ୟ ଜାଣିଛନ୍ତି, ବାରିପଦାରେ ବି ଯାହା ଯେତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ଯେମିତି ଆପଣଙ୍କର ଗୁଡ଼ା ଇଂଲିଶ ମିଡ଼ିୟମ ଗଢ଼ି ଉଠିଛି, ମିଶନାରୀ ସ୍କୁଲ ଗୁଡ଼ିକ, ସେଗୁଡ଼ିକ ଏ ସହରରେ ଗଢ଼ି ଉଠିବା ପରେ ଏଠିକାର ଯେମିତି ଆପଣ ଦେଖିବେ, ଏଠିକାର ଜିଲ୍ଲାପାଳ କିମ୍ବା ତହସିଲଦାର, ଉପଜିଲ୍ଲାପାଳ କିମ୍ବା ଯୋଉ ଜୁଡିସିଆଲ ମାଜିଷ୍ଟ୍ରେଟ କିମ୍ବା ଆପଣଙ୍କର ଇଭେନ୍ ଏମଏଲଏ ଏମପି, ସେମାନଙ୍କର ପିଲାମାନେ ସମସ୍ତେ ସେ ସ୍କୁଲରେ ପାଠ ପଢ଼ନ୍ତି। ସେମାନଙ୍କର ପିଲାମାନେ ଯେତେ ସେଇଠି ପାଠ ପଢୁଛନ୍ତି, ସେମାନେ ପାଠ ପଢିବାର ସ୍କୋପ ପାଉଛନ୍ତି, ସେଇ ସମୟରେ ସେମାନଙ୍କୁ କାହିଁକି ଧର୍ମାନ୍ତରୀକରଣ ଟେଗଟା ଲଗାଯାଉନି? କିନ୍ତୁ ଯେତେ ଜଣେ ଗରିବ ସାଧାରଣ ଲୋକଟେ ଯିଏ ଭାତ ଖାଉନଥିଲା, ତାକୁ ଖାଇବା ପାଇଁ ଜଣେ ଦେଲେ, ଯିଏ ଲଙ୍ଗଳା ହେଇକି ଥିଲା ତାକୁ ସେମାନେ ଗୋଟେ ଗାମୁଛାଟା ଦେଲେ, ସେ ଦେହରେ ଗାମୁଛା ବାନ୍ଧିଲା ଏବଂ ବିବସ୍ତ୍ର ହୋଇ ପଡିଥିବା ଅବସ୍ଥାରେ ତାକୁ ଯୋଉମାନେ ଦେହକୁ ସେମାନେ ତାକୁ ଆବରିଛନ୍ତି, ତାକୁ ଇଜ୍ଜତ ଦେଇଛନ୍ତି, ସେ ମୂର୍ଖ ହେଇକି ରହିଥାନ୍ତା, ତାକୁ ସେମାନେ ପାଠ ପଢେଇଛନ୍ତି, ସେମାନେ ତାକୁ ଶିକ୍ଷାଦାନ କରିଛନ୍ତି ଏବଂ ସମାଜରେ, ସଂସାରରେ, ବ୍ୟବସ୍ଥାରେ ଯାହା ଅଛି ତାକୁ ସେ ପାଠ ପଢିବା ଦ୍ୱାରା ଯୋଉ ଆଲୋକଟା ସେ ପାଇଲା ଏବଂ ସେଥିପାଇଁ ସେ ସମାଜରେ ଗୋଟେ ଶିକ୍ଷିତ ବ୍ୟକ୍ତିତ୍ୱର ସେ ପରିଚୟ ପାଇଲା। ଏଇ କଥାଟାକୁ କେବଳ ଆଦିବାସୀ ମାନଙ୍କ କ୍ଷେତ୍ରରେ ଧର୍ମାନ୍ତରୀକରଣ ସେମାନଙ୍କୁ କୁହାଯାଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ଏଇ କଥାକୁ ମୁଁ ସ୍ୱୀକାର କରୁଛି। ବର୍ତ୍ତମାନ ଓଡ଼ିଶାରେ ଯାହା ଓଏଭି ଚାଲିଛି, ଆଜିକୁ 10-12 ବର୍ଷ ହେଲା ଚାଲିଛି, ତାହା ଦ୍ୱାରା ଓଡ଼ିଶାରେ ଶିକ୍ଷା କ୍ଷେତ୍ର ବୈପ୍ଳବିକ ପରିବର୍ତ୍ତନ ହେଇଛି। ଏବେ ଯୋଉ 3-4 ବର୍ଷ ହେଲା ଆମର ବ୍ଲକ ୱାଇଜ ଇଏମଆର ସ୍କୁଲ ଖୋଲା ଯାଉଛି ସିବିଏସଇ ର, ସେଥିରେ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆମେ ମାନେ 25 ବର୍ଷ ତଳକୁ ଫେରିଯିବା, 30 ବର୍ଷ ପଛକୁ ଫେରିଯିବା। ସେଇ ସମୟରେ କଣ ସରକାରଙ୍କର ଏଇ ଯୋଉ ଇଏମଆର ସ୍କୁଲ ଥିଲା, ଓଏଭି ସ୍କୁଲ ଥିଲା କିମ୍ବା ଫ୍ରି ହଷ୍ଟେଲ ଗୋଟେ ଥିଲା? ସେଇ ସମୟରେ ଯୋଉ ଆଦିବାସୀ ମାନେ ସେ ବିଦ୍ୟା ମାନଙ୍କର ପାଠ ପଢିକି ଆଜି ସେମାନେ ପାଠ ପଢିକି ସେମାନେ ଗୋଟେ ପ୍ରାଇମେରୀ ଟିଚରଟା ହେଇଛନ୍ତି କିମ୍ବା ହାଇସ୍କୁଲ ଟିଚରଟା ହେଇଛନ୍ତି, ସେମାନେ ପାଠ ପଢିବାର ସ୍କୋପଟା ପାଇଛନ୍ତି। ତେଣୁ ସେଇ ଜିନିଷ ଗୁଡାକୁ ଧର୍ମାନ୍ତରୀକରଣ କୁହାଯାଉଛି। ବର୍ତ୍ତମାନ ଆପଣଙ୍କର ଯେତେ ମିଶନାରୀ ମାନେ ସେମାନେ ଯେତେବେଳେ ବେସଟାକୁ ବନେଇ ସାରିଲେ, ବର୍ତ୍ତମାନ କ୍ଷେତ୍ରରେ ତାକୁ ଧର୍ମାନ୍ତରୀକରଣର ରୂପ ଦିଆଯାଉଛି। ଆପଣମାନେ ଦେଖିଛନ୍ତି ଯୋଉ ବାରିପଦାରେ ଆପଣଙ୍କର ଅଛି ଯୋଉ ଚିକିତ୍ସାଳୟ, କୁଷ୍ଠ ଚିକିତ୍ସାଳୟ, ସେଇ ସମୟରେ ଓଡ଼ିଶାରେ କୁଷ୍ଠ ରୋଗୀ ମାନଙ୍କ ନିମନ୍ତେ ଚିକିତ୍ସା କେନ୍ଦ୍ର ହିଁ ନଥିଲା। ଯଦି ମିଶନାରୀ ମାନେ ଆଜି ଆସିକି ଆମ ପାଇଁ ସେମାନେ ଗୋଟେ ଚିକିତ୍ସାଳୟ କଲେ, ଆଜି ମୁଁ କୁଷ୍ଠ ରୋଗରେ ପଡିବି, କାଲି ଆପଣ କୁଷ୍ଠ ରୋଗରେ ପଡିବେ, ଆମେ ସମସ୍ତେ ଯଦି ଚିକିତ୍ସିତ ହବୁ ଏବଂ ଚିକିତ୍ସା ପାଇକି ଆମେ ବଞ୍ଚିବୁ ଏବଂ ଆମେ ବଞ୍ଚିଲେ ଆମକୁ ଖ୍ରୀଷ୍ଟିଆନ ବୋଲି କୁହାଯିବ, ଆମେ ଧର୍ମାନ୍ତରୀକରଣ ହେଇଛୁ ବୋଲି ଆମକୁ କୁହାଯିବ। ତାମାନେ ଯଦି ଆମେ ମରିଯିବୁ, ତାମାନେ ସେଇ କଥାରେ ସେମାନେ ଖୁସି ବ୍ୟକ୍ତ କରିବେ। ପ୍ରସଙ୍ଗ ହଉଛି ଏଇଟା, ହଉଛି ତାର ମଞ୍ଜି କଥା। ତେଣୁ ଇଏ ଗୋଟେ କଥା ଏବଂ ଆଉ ଗୋଟେ କଥା ମୁଁ ଆଡ୍ କରତେ ଚାହିଁବି, ଧର୍ମାନ୍ତରୀକରଣ ଉପରେ ଯୋଉ ପ୍ରସଙ୍ଗ ହଉଛି, ଆପଣମାନେ ଦେଖିବେ ବାରିପଦା ସହର ଉପରେ, ବାରିପଦା ଟାଉନ ଉପରେ କିମ୍ବା ବାଲେଶ୍ୱର ଟାଉନ ଉପରେ କିମ୍ବା ରାଜଧାନୀ ଉପରେ ଆପଣ ଦେଖିଛନ୍ତି କେବେ ମଧ୍ୟ ଧର୍ମାନ୍ତରୀକରଣ ନେଇକି କେବେ କେସ୍ ହଉଛି କିମ୍ବା କୋଉ ପାଳକ କିମ୍ବା କୋଉ ଫାଦର କିମ୍ବା କୋଉ ସିଷ୍ଟର ସେମାନଙ୍କୁ ଗିରଫ କରାଯାଉଛି କିମ୍ବା ତାଙ୍କ ନାଁରେ କିଛି କେସ୍ ହଉଛି କି? କୌଣସି କେସ୍ ହଉନି, କାରଣ ସେଥିରେ ତ ଏସପିଙ୍କର ପିଲା ସେ ସ୍କୁଲରେ ପାଠ ପଢୁଛନ୍ତି, ଏସଡିପିଓଙ୍କର ପିଲା ସେଠି ପାଠ ପଢୁଛନ୍ତି, ସେଠି କଲେକ୍ଟରଙ୍କ ପିଲା ପାଠ ପଢୁଛନ୍ତି, ସେଠି ତହସିଲଙ୍କ ପିଲା ପାଠ ପଢୁଛନ୍ତି, ଆଇଏସି ପିଲା ପାଠ ପଢୁଛନ୍ତି। ସେଇ ଜାଗାରେ ସେଇଟା ଆପଣଙ୍କର ମିଶ୍ର ମାନଙ୍କୁ କେହି ହଇରାଣ କରନ୍ତିନି କିମ୍ବା ତାଙ୍କ ନାଁରେ ଏଫଆଇଆର କରାଯାଏନି ଯେ ଏମାନେ ଲୋକଙ୍କୁ କରାଯାଉନି, ଏମାନେ ଲୋକଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି। କିନ୍ତୁ ଯେତେବେଳେ ସେଇ ଆଇଆଇସି ଯେ ବାରିପଦା ଟାଉନରେ ଚାକିରି କରୁଥିବ, ସେ ଯଦି ଠାକୁରମୁଡାକୁ ଯିବେ, ସେ ଯଦି ଯୋଶୀପୁରକୁ ଯିବେ, ସେ ଯଦି କରଞ୍ଜିଆକୁ ଯିବେ, ସମାନ ସେଇ ତହସିଲଦାର ଯଦି ସେ ସ୍ଥାନ ଗୁଡିକୁ ଯିବେ କିମ୍ବା ସମାନ ସେଇ ତହସିଲଦାର ସେଇ ସ୍ଥାନ ମାନଙ୍କୁ ଯିବେ, ସେଇ ସମୟରେ ସିଏ ଯୋଉ ମିଶନ ମାନଙ୍କର ଯୋଉ ଅଛନ୍ତି ତାଙ୍କର ଯୋଉ କର୍ମକର୍ତ୍ତା, ଏମିତିକି ଯୋଉଟା ତାଙ୍କର ଯୋଉ ଫାଦର କୁହାଯାଉ, ପ୍ରିଷ୍ଟ କୁହାଯାଉଛି, ସେବା ଭଗିନୀ ସିଷ୍ଟର କୁହାଯାଉଛି, ତାଙ୍କର ପାଳକ କୁହାଯାଉଛି, ସେଇଠି ତାଙ୍କ ନାଁରେ ଯୋଉ ଆମର ଯୋଉଟା କନଭର୍ସନ ଆକ୍ଟରେ
ନାଁରେ କେସ୍ କରି ସେମାନେ ବାନ୍ଧିକି ରହିଛନ୍ତି। ତେଣୁ ଇଏ ହଉଛି ନିଶ୍ଚିତ ଭାବରେ ମାନେ ଆମ୍ଭେ ମାନେ ଯାହା ଆମେ ସରକାର କହିଲେ ବି ପ୍ରଶାସନକୁ ବୁଝଉଛି ତାଙ୍କ କାହିଁକି ନା ସରକାରଙ୍କର ଯୋଉ ରହିଛନ୍ତି ମେନ୍ ପାୱାର ହଉଛନ୍ତି ପ୍ରଶାସନ। ତେଣୁ ପ୍ରଶାସନ ଯଦି ଯେତେ ଗ୍ରାସ ରୁଟ୍ରେ ଯେତେ ତୃଣମୂଳ ସ୍ତରରେ ଯୋଉ ଯୋଜନା ଗୁଡ଼ିକ ସରକାର ଯୋଜନା ଗୁଡ଼ିକ ସଠିକ ଭାବରେ କାର୍ଯ୍ୟ କରି ଲୋକଙ୍କୁ ସଶକ୍ତିକରଣ କରିବ ଏବଂ ଲୋକଙ୍କର ଜୀବନ ମାନର ଯୋଉ ଉନ୍ନତି ଅଣାଯାଇ ପାରିବ ତେବେ ଟୋଟାଲ ଓଡିଶା କଣ ଭାରତରେ ଧର୍ମାନ୍ତୀକରଣ ବନ୍ଦ ରହିବ ଏହା ମୋର ମତ। ଧନ୍ୟବାଦ। ଆଇନରେ ରହିଛି ଯେ ଧର୍ମ ପରିବର୍ତ୍ତନ ହେଲା ପରେ ଆଇନ ଅନୁସାରେ କାର୍ଯ୍ୟ କାଗଜପତ୍ରରେ ହିନ୍ଦୁ ରହୁଛନ୍ତି କିନ୍ତୁ ଏମିତି ସ୍ପେଶାଲି ଯୋଉ ଟ୍ରାଇବାଲ ମାନଙ୍କ କେସରେ ଯୋଉଟା ଧର୍ମାନ୍ତୀକରଣ କେସରେ ଟ୍ରାଇବାଲ ମାନଙ୍କୁ ବର୍ତ୍ତମାନ ଯୋଉଟା ସେମାନେ ଯୋଉ ଧର୍ମ କୋଡ୍ ଯାହା ସେମାନେ ଡିମାଣ୍ଡ କରୁଛନ୍ତି ଏ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଆପଣ ମଧ୍ୟ ଧ୍ୟାନ ଦେବେ। ଆଦିବାସୀ ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଧର୍ମ କୋଡ୍ ଦିଆଯାଇନି। ଯୋଉଦିନ ଆଦିବାସୀ ମାନଙ୍କୁ ସ୍ପେସିଫିକ ଭାବେ ଧର୍ମ କୋଡ୍ ଦିଆଯିବ କିଛି ସେମାନେ ସାରନା ବୋଲି ସେମାନେ ଡିମାଣ୍ଡ କରୁଛନ୍ତି ଆପଣ ମାନେ ଶୁଣିଥିବେ ଯେ ଆଦିବାସୀ ମାନେ ଡିମାଣ୍ଡ କରୁଛନ୍ତି ସେମାନଙ୍କୁ ସାରନା ଧର୍ମ କୋଡ୍ ଦିଆଯାଉ ସେମାନଙ୍କୁ ଦିଆଯାଇନି। ଯୋଉଦିନ ସେମାନଙ୍କୁ ସାରନା ଧର୍ମ କୋଡ୍ ଦିଆଯିବ ତାପରେ ଧର୍ମାନ୍ତୀକରଣ ବିରୋଧୀ ସରକାର ତାକୁ ଏଇଠି ଆପଣଙ୍କର ଧର୍ମାନ୍ତୀକରଣକୁ ବେଆଇନ ବୋଲି କୁହନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଆପଣ ଧର୍ମ କୋଡ୍ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଯେ ଧର୍ମାନ୍ତୀକରଣ ପ୍ରକ୍ରିୟାଟାକୁ ଆପଣ ବେଆଇନ ବୋଲି କହିପାରିବେନି। ଏଇଟା ମୋର ବହୁତ ବଡ କଥା ମୁଁ କହୁଛି କାହିଁକି ଆପଣ ମାନେ ବି ଦେଖିବେ କୋର୍ଟରେ ଆଦିବାସୀ ମାନଙ୍କର ସ୍ପେସିଫିକ ସେମିତି କୌଣସି ପ୍ରୋଭିଜନ ନାହିଁ ସେମାନଙ୍କର ଡାଇଭର୍ସ ହବ। ସେ ଆପଣଙ୍କର ତାଙ୍କ କ୍ଷେତ୍ରରେ ପୋଲିଗାମୀ ମାନେ ଆପ୍ଲିକେବୁଲ ସେ 10ଟା 20ଟା ବାହା ହବ କିନ୍ତୁ ତାଙ୍କ ଉପରେ ମେଣ୍ଟେନାନ୍ସ ବି ତାଙ୍କ ଉପରେ ଆପ୍ଲିକେବୁଲ ନୁହେଁ। ସେ ତା ସ୍ତ୍ରୀକୁ ସେ ମେଣ୍ଟେନାନ୍ସ ଦବନି। ଆପଣଙ୍କର କୋର୍ଟରେ ପ୍ରାକ୍ଟିସ କରୁଛି ମୁଁ ଜାଣିଛି ଟ୍ରାଇବାଲ ମାନଙ୍କ କ୍ଷେତ୍ରରେ ନା ତାଙ୍କର ଡିଭୋର୍ସ ଅଛି ନା ସେମାନେ ମେଣ୍ଟେନାନ୍ସ ବି ଦେବେ। ତେଣୁ ଯୋଉଦିନ ସରକାର ଟ୍ରାଇବାଲ ମାନଙ୍କୁ ଧର୍ମ କୋଡ୍ ଦେବେ ରିଲିଜିଅନ କୋଡ୍ ସାରନା ଦିଅନ୍ତୁ କି ଯାହା ବି ଡିମାଣ୍ଡ ସେମାନେ ଦଉଛନ୍ତି ସେଇଦିନ ପାଖରୁ ଭାରତର ଧର୍ମାନ୍ତୀକରଣକୁ କିମ୍ବା ଓଡିଶାର ଧର୍ମାନ୍ତୀକରଣକୁ ବେଆଇନ ବୋଲି ଦର୍ଶାଯାଉ ତା ଆଗରୁ ନ ଦର୍ଶାଯାଉ। କାଗଜପତ୍ରରେ ହିନ୍ଦୁ ରହୁଛନ୍ତି କିନ୍ତୁ ଧର୍ମ ପରିବର୍ତ୍ତନ ହେଇଯାଉଛି କହୁଛନ୍ତି ମୁଁ ଖ୍ରୀଷ୍ଟିଆନ କିନ୍ତୁ କାଗଜପତ୍ରରେ ହିନ୍ଦୁ ରହୁଛନ୍ତି କାରଣ କାଗଜପତ୍ର ବି ପରିବର୍ତ୍ତନର ରହିଛି ଇଏ ରହିଛି ଯୋଉଟା ଆପଣଙ୍କର କାଗଜ ପତ୍ରରେ ଯୋଉଟା ଆପଣଙ୍କର କାଷ୍ଟରେ କିମ୍ବା ଆମେ ଯୋଉଠି ବାହାର କରୁଛୁ ଧର୍ମଟା ସେଠି ଯୋଉ କାଷ୍ଟ କି ରେସିଡେଣ୍ଟରେ ମେନସନ ରହୁଛି ଧର୍ମ ହିନ୍ଦୁ ବୋଲି। ଦେଖ ଆଦିବାସୀ ମାନଙ୍କୁ ଯେହେତୁ ଧର୍ମ କୋଡ୍ ଦିଆଯାଇ ନାହିଁ ଏବଂ ଏହାକୁ ଆମର ଯୋଉଟା ହିନ୍ଦୁଇଜମ କିମ୍ବା ହିନ୍ଦୁତ୍ୱ ରାଷ୍ଟ୍ର କୁହାଯାଉଛି କିମ୍ବା ଆମ ସମସ୍ତଙ୍କୁ ଆମେ ଇଏ ଆମର ହିନ୍ଦୁସ୍ତାନ ବୋଲି ଆମେ କହୁଛନ୍ତି। ତେଣୁ ସେ ଯୋଉ ଯାହା ରହିଛି ସେ ଅନୁସାରେ ଆଦିବାସୀ ମାନଙ୍କୁ ମଧ୍ୟ ସେଇ ପ୍ରକ୍ରିୟାରେ କିମ୍ବା ସେଥିରେ ସେମାନଙ୍କୁ ହିନ୍ଦୁ ବୋଲି ଲେଖାଯାଉଛି କିନ୍ତୁ ଆଦିବାସୀ ମାନେ ନା ହିନ୍ଦୁ ନା ସେମାନେ ନା ଖ୍ରୀଷ୍ଟିଆନ ନା ସେମାନେ ନା ଜୈନ ନା ସେମାନେ ବୈଧ। ଜଣେ ଆଦିବାସୀ ସେ ଆପଣଙ୍କର ମନ ଭିତରେ ଯଦି ସେ ଆପଣଙ୍କର ସ୍ୱଇଚ୍ଛାରେ ଆପଣ ମନ ଭିତରେ ଖ୍ରୀଷ୍ଟଙ୍କୁ ଆପଣ ପୂଜା କରିବେ ଖ୍ରୀଷ୍ଟଙ୍କୁ ଆପଣଙ୍କୁ ମନେ ପକେଇବେ ଆପଣ କିମ୍ବା କୌଣସି ଦେବାଦେବୀଙ୍କୁ ଆପଣ ମନ ଭିତରେ ଆପଣ ମନେ ପକେଇବେ ତାମାନେ କଣ ଆପଣଙ୍କୁ ଜଣେ ଖ୍ରୀଷ୍ଟିଆନ କହିଦେବ? ଆପଣ ବର୍ତ୍ତମାନ ମନ ଭିତରେ ଆପଣଙ୍କର ଆବଶ୍ୟକତା ଅନୁସାରେ ଭଗବାନ ମତେ ରକ୍ଷା କରନ୍ତୁ ପ୍ରଭୁ ମତେ ରକ୍ଷା କରନ୍ତୁ ଆପଣ କହିଲେ ବୋଲି କଣ ଆପଣ ହିନ୍ଦୁରୁ ମୁସଲିମ ହେଇଯିବେ କିମ୍ବା ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯିବେ? ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ହଉଛି ବ୍ୟକ୍ତିଗତ ବେପାର ଏବଂ ଭାରତରେ ଧର୍ମକୁ ନେଇକି କୌଣସି ଏମିତି ପ୍ରସଙ୍ଗକୁ ମଧ୍ୟ ନ ବାହାର କରାଯାଉ କିମ୍ବା ଏ ସମ୍ପର୍କରେ ମଧ୍ୟ ଯାହା ସରକାର ବି ଯାହା ଯୋଉ ଅପ୍ରାସଙ୍ଗିକ ଜିନିଷ ଉପରେ ମନୋନିବେଶ କରୁଛନ୍ତି ଏ ସମ୍ପର୍କରେ ମନୋନିବେଶ କରି କେମିତି ସମସ୍ତଙ୍କୁ ଯେମିତି ସାମାଜିକ ନ୍ୟାୟ ଦିଆଯାଇପାରିବ ପ୍ରତ୍ୟେକ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ପ୍ରତ୍ୟେକଙ୍କୁ ରେସନ କାର୍ଡ ଦିଆଯାଉ ପ୍ରତ୍ୟେକ ଗାଁ ରାସ୍ତା ତିଆରି କରାଯାଉ। ବର୍ତ୍ତମାନ ଯେତିକି ବି ଧର୍ମାନ୍ତୀକରଣ ଇସ୍ୟୁ ଆସୁଛି ଲୋକ ଖାଇତେ ପାଉନାହାନ୍ତି ଅନେକ ଲୋକଙ୍କୁ ରେସନ କାର୍ଡ ଦିଆଯାଏନି ଯୋଉଟା ଖାଦ୍ୟ ସୁରକ୍ଷା 2014 ସେମାନଙ୍କୁ କାର୍ଡ ଦିଆଯାଏନି। ବହୁତ ଲୋକ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି ସେ ଲୋକ ମାନେ ହେଲ୍ପଲେସ୍ ବାସହରା ହେଇକି ଅଛନ୍ତି ଆଉ ସେ ଲୋକ ରହିବେ କୋଉଠି? ଜଣେ ଯଦି ତାଙ୍କୁ ଥଇଥାନ କରିବ ତାଙ୍କୁ ସାହାଯ୍ୟଟା କରିବ ସେ ତାପରେ ଆପଣଙ୍କର 2 ମୁଠା ଖାଇବା ପାଇଁ ଯିବ ଯେତେ ଲୋକଟି ଯାଉଛି ତାକୁ ଧର୍ମାନ୍ତୀକରଣ କୁହାଯାଉଛି। ଆପଣ ମାନେ ଯୋଉଟା କହୁଛନ୍ତି ଯେ ଆଉ ଗୋଟେ କଥା ରହୁଛି ଯେ ମାନେ ଚର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ କରିବାରେ ଯାହାର ଯେଟା ସମ୍ପୂର୍ଣ୍ଣ ଭାବେ ବେଆଇନ। ଯଦି ସେମାନେ ଚର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି ଜାଗା ସେମାନଙ୍କୁ କିଏ ଦଉଛି? ସରକାର ଦଉଛନ୍ତି। ଯୋଉଠି ଚର୍ଚ୍ଚ ନିର୍ମାଣ ସେମାନଙ୍କୁ ଜାଗା କିଏ ଦଉଛନ୍ତି? ରାଜ୍ୟ ସରକାର ତାଙ୍କୁ ଜାଗା ଦଉଛନ୍ତି। ତେବେ ଯାହା ରହିଛି ସରକାରଙ୍କ ଆଡୁ ରହିଛି। ତେଣୁ ଧର୍ମାନ୍ତୀକରଣ ଗୋଟେ ଇଏ ଅପ୍ରାସଙ୍ଗିକ ପ୍ରସଙ୍ଗ ଏବଂ ଏଇ ପ୍ରସଙ୍ଗକୁ ନେଇକି ଯାହା ନିଶ୍ଚିତ ଭାବରେ ଆଦିବାସୀ ମାନେ ଯୋଉ ଧର୍ମାନ୍ତୀକରଣ ହଉଛନ୍ତି କିମ୍ବା ଆପଣଙ୍କର ଆଦିବାସୀ ମାନଙ୍କୁ ବଳପୂର୍ବକ ଧର୍ମାନ୍ତୀକରଣ କରାଯାଉଛି ଇଏ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ଜିନିଷକୁ ଏ ପ୍ରସଙ୍ଗରେ ସରକାର ମଧ୍ୟ ମନୋନିବେଶ ନ କରି କେମିତି ଆପଣଙ୍କର ଯୋଉ ସାମାଜିକ ସୁରକ୍ଷା ଯାହା ବି ଯୋଜନା ରହିଛି ସେ ସମସ୍ତ ଯୋଜନାକୁ ଯଦି ସଠିକ ଭାବରେ କାର୍ଯ୍ୟକାରୀ କରାଯାଇପାରିବ ନିଶ୍ଚିତ ଭାବରେ ଏଇ ସମସ୍ୟା ସମାଧାନ ହବ। ଧନ୍ୟବାଦ।